ବେଧେଇଟା ତୁ ଗୋଟେ ଘୋଡ଼ା ଗେଇଟା, ମା ଗିଆ ଛୁଆ। ତୋତେ ଖାଲି ଗିଆ ସଟ୍ ହେଉଛି, ବେଧେଇ ଛୁଆ। ତୁ ଶଳା, ତୋ ମା ତୋତେ କେମିତି ଜନ୍ମ କରିଥିଲା ବେ ଶଳା? ମୁଁ ତୋତେ ଏତେ ଭଲ ପାଇଲା ପରେ ବି ମୋତେ କହିଲୁ ମୋ ଔକାତ ନାହିଁ। ତୋତେ ଏଠି କ'ଣ ଦଉଥିଲା କିଏ ବେ ଶଳା? କିଏ ଦଉଥିଲା ଖାଇବା ପାଇଁ ଶଳା? କିଏ ଦଉଥିଲା? ତୋତେ ଏଠି ରଖିଥିଲା କିଏ ବେ? ଆଁ, ତୁ ଗୋଟେ ଏତେ ବଡ଼ ଶଳା ବେଧେଇଟା, ଏତେ ଛତ୍ରୀଟା ତୁ ଶଳା। ତୋ ବାପା ମାଆର ଶଳା ଗୋଟେ ଇଜ୍ଜତ ବୋଲି ଗୋଟେ କିଛି ନାହିଁ। ଲାଷ୍ଟକୁ ଆଣି ଟୋକା ତୋତେ ଏଇଆ କଲେ। ଆଁ, ତ ମୁଁ ଗୋଟେ ଶଳା ଲାଜ ଲାଗୁନି? ଚିରା ଫଟା ନହେଲେ ପିନ୍ଧିକି ବୁଲୁନୁ ଲୋକଙ୍କ ଆଗରେ, ଭଲ ଲାଗିବ ତୋତେ। କ'ଣ ପଚାରୁଛି କହୁନୁ, କ'ଣ ପଚାରୁଛି କହ। ଟିକେ ଖରାପ ଲାଗୁନି ତୋତେ ନା? ତୋ ବାପା ମାଆର ଗୋଟେ ପ୍ରେଷ୍ଟିଜ୍ ବୋଲି, ଇମେଜ୍ ବୋଲି ଗୋଟେ ଜିନିଷ ନାହିଁ? ମା ଆଜ୍ଞା ଛୁଆଟେ କି ତୁ? ତୋ ମାଆକୁ 50 ଥର ଲୋକ ଗେଇଛନ୍ତି, ତାପରେ ତୁ ଶଳା ଜନ୍ମ ହେଇଛୁ। 12ଟା ବୀଜରୁ ତୁ ଜନ୍ମ ହେଇଛୁ, ସେଥିପାଇଁ ତୁ ଶଳା ଗୋଟେ ବେଧେଇ ଛୁଆ। କାଇଁ ତୋ ଭଳିଆ ପିଲା ଆଉ ଏମିତି ହେଉନାହାନ୍ତି, ତୁ ଏମିତି ହେଉଛୁ? ଦୀପୁର ଖାଲି ସ୍ୱାର୍ଥ ନଥିଲେ ତୋତେ ଯାଇକି ଏମିତି କରିଥାନ୍ତା? ରୁମ୍କୁ ନେଇକି ରାତିରେ ରଖି ମଦ ପିଇକି ନିଶା ଟାବଲେଟ୍ ଦେଇକି, ମୁଁ ଫୋନ୍ କଲାବେଳକୁ ନା ମୁଁ ପାଖରେ ତାଙ୍କ ପାଖରେ ନାହିଁ, ମୁଁ ଏଠି ଅଛି ସେଠି ଅଛି। ସେ ବା ପଳେଇଲା। ପଳେଇଲା? ଗୋଟେ ବେଡ଼୍ରେ ଶୋଇଥିଲ। ଆରେ ଧନ, ପଳେଇଲା। ମୁଁ କହିଲି ପଳେଇଲା, ସିଏ ପଳେଇଲା। ଗୋଟେ ବେଡ଼୍ରେ ଶୋଇଲ, ପଳେଇଲା। ପଳେଇଲା ସିଏ। ଗୋଟେ ବେଡ଼୍ରେ ଶୋଇଲ। ଦୀପୁ ଭାଇ, ଆ ଏଇ ରୁମ୍ରେ ଶୋଇବା, କମଳଟା ଆଣୁ, ଏଇଟା ହେଇଯିବ। ଓହ, ବାନ୍ତି ହେଉଛି, ଛୋଡ଼ୁଛି ନା ତୋତେ? ତୋତେ କାଲି ଭଲିକି ଗେଇଛି ଆଜ୍ଞା, ମୋ ମନ ଶାନ୍ତି ଶଳା। ହଁ, ବେଧେଇଟା ତୁ ଶଳା। ତୋତେ ଟିକେ ଖରାପ ଲାଗୁନି? ଆକାଶ ଭଳିଆ ପିଲା ତୋତେ ଏତେ ଭଲ ପାଉଥିଲା, ତୋତେ ଶଳା ଆଣିକି ହାତ ଗୋଡ଼ ବାନ୍ଧିକିରି ପକେଇଛି। ଟିକେ ଖରାପ ଲାଗୁନି ତୋତେ? ମା ତୋ ବାପା ଶଳା, ମା ଆଜ୍ଞା, ତୁ କେମିତିଆ ଛୁଆ କିଆଣି ତୁ ଜନ୍ମ କରିଥିଲା ଶଳା? ଆଁ, କ'ଣ ତୋତେ ଦେଖ, ନାଣ୍ଡି ମୁଣ୍ଡି କରିବେ ତୋତେ, ଏଇ ଚୁଟି ଫୁଟି ସବୁ କାଟିଦେବି ହେଲା। କାଟିକି ତୋତେ ନାଣ୍ଡି ମୁଣ୍ଡି କରି ସେ ନେଇକି ରାସ୍ତାରେ ବୁଲେଇବି, ଜାଣିଛୁ? ମୁଁ ଏଇଭଳିଆ ପିଲା। ମୋର ଇମେଜ୍ ଯିଏ ଖରାପ କରିଛି, ମୋ ଲାଇଫ୍ ବର୍ବାଦ କରିଛି ଶଳା, ତାକୁ ମୁଁ ଶାନ୍ତିରେ ରଖେଇଦେବିନି, ଶାନ୍ତିରେ ରଖେଇଦେବିନି, ଶାନ୍ତିରେ ରଖେଇଦେବିନି। ତୁ ଗୋଟେ ମା ଆଜ୍ଞା ଝିଅ। ତୁ ଗୋଟେ ସିଂହପୁର, ତୋ ବାପା ନାଁ କ'ଣ? ପ୍ରଭାତୀ ବେହେରା। ପ୍ରଭାତୀ ବେହେରା ଝିଅ, ତୁ ଗୋଟେ ମା ଆଜ୍ଞା ଝିଅ, ଗୋଟେ ମା ଆଜ୍ଞା ଝିଅ। ଭାଇମାନେ ଦେଖ, ଏଇଟା ଏତେ ଖରାପ ଝିଅ। ତମ ସିଂହପୁର ପିଲାଙ୍କୁ ପଠେଇବି, ତମ ସିଂହପୁର ପିଲା ଦେଖିବେ ହେଲା। ତ ଯଦି କିଏ ଚିହ୍ନିଥିବ ତୋତେ, ଏଇଥିରେ ଦେଖିକି ଶଳା ତୋତେ ଇଏ କରିବ। ମା ଆଜ୍ଞା, ମୁଁ ତୋତେ ଏତେ ଭଲ ପାଇଥିଲି, ଏତେ ଭଲ ପାଇଥିଲି, ମୋ ଜୀବନଟାକୁ ମୁଁ ବାଜିରେ ଲଗେଇ ଦେଇଥିଲି। ତୁ ଶଳା ଲାଷ୍ଟକୁ ମୋ ଗାଣ୍ଡିଟା ମାଇଲୁ। ଯିଏ ଯେଉଁଠି ସ୍ୱାର୍ଥ ମିଳିଲା ତାକୁ କତିକି ପଳେଇଲୁ। ମୁଁ ତୋତେ ଆଣିଲି, ତୁ କଟକରୁ ଫୋନ୍ କଲୁ, ଧନ ଆସି ମୋତେ ନେଇଯା। ମୁଁ ତ ଆଣିଲି ନା ନାହିଁ? ଆଣି ଏଠି ରୁମ୍ ଖାଲି ତୋତେ 2000 ଟଙ୍କା ଦେଇକି, ରୁମ୍ ଭଡ଼ା ଦେଇକି ତୋତେ ରଖିଲି। କେଉଁଥିପାଇଁ ରଖିଥିଲି? ମୋ କଥା ଟିକେ ବୁଝିବା ପାଇଁ, ମୋ ଧନଟା ମୋ ପାଖରେ ରହିବା ପାଇଁ। ଜବ୍ କରିବା ପାଇଁ ବି ତୋତେ ଆଣିଥିଲି, ଜବ୍ ଏଇଠି ସାଙ୍ଗରେ କରିଥାନ୍ତୁ। ସେ ବେଧେଇ କଥାରେ ଆଉ ତୁ ଏମିତି ଗାଣ୍ଡି ମରେଇବୁ, ଏମିତି ଗାଣ୍ଡି ମରେଇବୁ, ତୋ ଲାଇଫ୍ରେ ତୁ କେବେ ଭାବିନଥିବୁ ହେଲା। ତୁ ଗୋଟେ ବେଧେଇ।